ରତ୍ନ ସିଂହାସନ ଛାଡ଼ି ବଡ଼ତାଣ୍ଡକୁ ରଥରେ ଅବତରଣ କରିବା ପରେ ମହାପ୍ରଭୁଙ୍କୁ ଦର୍ଶନ ସହିତ ମୁକ୍ତି ପାଇଁ ଚଣ୍ଡିଚାମୁଣ୍ଡା ଅଶରୀରୀମାନେ ଘୁରି ବୁଲୁଛନ୍ତି। ଏମାନଙ୍କୁ ତୃପ୍ତ କରିବା ପାଇଁ ଆଜି ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥିରେ ରଥାରୂଢ଼ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ଅଥର୍ପଣା ଲେଖି ହୋଇଛି। ଚତୁର୍ଥ ମୂର୍ତ୍ତିଙ୍କର ଏହି ପଣା ଲାଗି ହେବା ପରେ ରଥ ଉପରେ ଅଥର ହାଣ୍ଡିକୁ ଭାଙ୍ଗି ଚଣ୍ଡିଚାମୁଣ୍ଡା ଅଶରୀରୀମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଛି। ତେବେ ନୀତି ନିର୍ଘଣ୍ଟ ଅନୁସାରେ ମଧ୍ୟାହ୍ନ ଧୂପ ପରେ ଠାକୁରମାନଙ୍କ ଅଥର ଉଚ୍ଚର ନିର୍ମିତ ନଅଟି ମାଟିହାଣ୍ଡିରେ ଏହି ପଣା ତିନି ରଥ ଉପରେ ପୂଜା ହୋଇଥିଲା। ତିନି ଠାକୁରଙ୍କ ସମ୍ମୁଖରେ ତିନୋଟି ଅଥର ହାଣ୍ଡିରେ ପଣା ଲାଗି କରାଯିବାର ପରମ୍ପରା ରହିଛି। ସିଂହଦ୍ୱାର ସମ୍ମୁଖ ଛାଉଣୀ ମଠ କୂଅରୁ ପାଣିଆପଟ ସେବକମାନେ ପାଣି ଆଣନ୍ତି। ପିତ୍ତଳ ହଣ୍ଡାରେ ରଖିବା ପରେ ଅଥର ହାଣ୍ଡି ଉପରେ ଜାଲି କପଡ଼ା ଦିଆଯାଇ ପାଣିକୁ ଛୁଇଁଯାଏ। ପାଣି ଭର୍ତ୍ତି ପରେ ସେବକା ସେବକମାନେ ଅଥର ହାଣ୍ଡିରେ ପଣା ପ୍ରସ୍ତୁତ କରିଥାନ୍ତି। ସର କଦଳୀ ଛେନା ଗୋଲମରିଚ ଗୁଣ୍ଡ କର୍ପୁର ଜାଇଫଳ ଆଦି ମିଶାଇ ଏହି ସ୍ୱତନ୍ତ୍ର ପଣା ପ୍ରସ୍ତୁତ କରାଯାଏ। ପତ୍ରିବଡ଼ୁ ସୁଆରବଡ଼ୁ ଗରାବଡ଼ୁ ପାଳିଆ ସେବକ ତିନି ରଥରେ ପୂଜାପାଠ ନୀତି ସମ୍ପନ୍ନ କରିବା ପରେ ପାଳିଆ ପୂଜାପଣ୍ଡା ପଞ୍ଚ ଉପଚାରରେ ଅଧର ପଣାକୁ ପୂଜା କରିଥାନ୍ତି। ସିଂହଦ୍ୱାର ନିକଟସ୍ଥ ଛାଉଣୀ ମଠର କୂପରୁ ଅଧରପଣା ନୀତି ପାଇଁ ପାଣି ଆସିଥାଏ। ଶାସ୍ତ୍ରଜ୍ଞଙ୍କ ମତରେ ରଥରେ ଅବସ୍ଥାନ କରୁଥିବା ଚଣ୍ଡୀ ଚାମୁଣ୍ଡାଙ୍କ ପାଇଁ ଏହି ଅଧରପଣା ନୀତି ହୋଇଥାଏ, ଫଳରେ ସେମାନେ ଶାନ୍ତି ହୋଇ ନିଜ ସ୍ଥାନକୁ ଫେରିଥାନ୍ତି। ଆଜିର ଅଧରପଣା ନୀତି ପାଇଁ ସକାଳ ଛଅଟାରୁ ଆଠଟା ମଧ୍ୟରେ ତିନି ରଥର ମଙ୍ଗଳାରତି ମଇଲମ ତଲବ ଲାଗି ଏବଂ ଅବକାଶ ଶେଷ ହୋଇଛି। ସକାଳ ଦଶଟାରୁ ଦଶଟା ତିରିଶ ମଧ୍ୟରେ ଗୋପାଳ ବଲ୍ଲଭ, ଦିନ ଏଗାରଟା ତିରିଶରୁ ବାରଟା ତିରିଶ ମଧ୍ୟରେ ସକାଳ ଧୂପ ଅନୁଷ୍ଠିତ ହୋଇଥିଲା। ଏହାପରେ ମଇଲମ ମହାସ୍ନାନ ଏବଂ ଦିନ ଦୁଇଟା ସୁଦ୍ଧା ବେଶ ଶେଷ ହୋଇଛି। ତେବେ ତିନି ରଥ ଉପରେ ପଣାହାଣ୍ଡିକୁ ବଢ଼ୁଥିବାର ପରମ୍ପରା ମୁତାବକ ଅଶରୀରୀମାନଙ୍କ ଉଦ୍ଧାର ସହିତ ରଥର ପାର୍ଶ୍ୱ ଦେବାଦେବୀ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଭଙ୍ଗାଯିବ। ଆସନ୍ତାକାଲି ରଥରୁଢ ଚତୁର୍ଥ ମୂର୍ତ୍ତି ନୀଳକନ୍ଦରକୁ ବାହୁଡ଼ିବେ। ବ୍ୟୁରୋ ରିପୋର୍ଟ, ଓଏନ୍ ଖବର।